ପିଲା ଲୁସି ଏତେ ବେଣୁଛି ଫୋନ କରିଦେଲୁନି କଣ ହଲ? ବସିଛି ଛୁଆ ସବୁ ଶୋଇଗଲାଣି ଆଉ କଣ କରିମି। ପିଲା ଏତେ ଜଲ୍ଦି ଶୋଇଗଲେଣି ଛୁଆ? ଶୋଇ ପଡିଲେ ବର୍ଷା ପାଗ ଲାଇନ ନାହିଁ ନହେଲେ ଟିଭି ଦେଖିଥାନ୍ତେ। ମୁଁ ତାଙ୍କୁ କହିଲି ଏଇଠି ମୋ ପାଖକୁ ଆସ ମୁଁ ଗପ କହିମି। ଓହୋ ତୁ ତାଙ୍କୁ ଗପ କହିଲୁ? ହଁ କି ଗପ କହିଲୁ ଟିକେ କହନି ଦେଖିଆ? ଏ ଛୁଆଙ୍କ ଗପ। ଏଟା କହୁନୁ କଣ କେରା କହିଲୁ? ଗୋଟେ ରଜା ଥିଲା ହଁ ଗୋଟେ ରାଣୀ ଥିଲା। ହଉ ରଜା ଡେଲି ସକାଳୁ ଉଠିକି କଣ କରେ ନା ବଣକୁ ବାଘ ଭାଲୁ ଶିକାର କରତେ ଯାଏ। ହଉ। ଶିକାର ନହେଲେ କୋଉଠୁ ଗଡିଆ ପୁକୁରୁ ଖଡା ପକେଇ ମାଛ ଧରେ। ଆଉ ରଜା ଗଡିଆ ପୁକୁରେ ଖଡା ପକାଏ? ହଁ। ହଉ। ରାଣୀ କଣ କରୁଛି ନା ହୁଁ ଏକିଟିଆ କେତେ ଘରେ ବସିବ, ଫୋନ ଅଛି ନା ଟିଭି ଅଛି ନା କଣ ଅଛି। ହୁଁ ତାଙ୍କୁ ରୋଷେଇ କରତେ ହଉନି, ତାଙ୍କର ତ ଦାସୀ ମନ୍ତ୍ରୀ ମାନେ ଥାନ୍ତି ସବୁ ରୋଷେଇ କରନ୍ତି। ହଉ। ଇଏ କଣ କରୁଛି ନା ଚାଲି ଯାଇଛି ଦାସୀ ମନ୍ତ୍ରୀ ଘରକୁ ବୁଲିତେ। ଆଉ ତାଙ୍କ ଦାସୀ ଘରକୁ ବୁଲତେ ଚାଲିଛି? ହଁ ଯାଇକି ଗପ କରୁଛି ତାଙ୍କ ସ୍ତ୍ରୀ ମାନଙ୍କ ସାଙ୍ଗରେ ହୁଁ। ତୁମେ ରାକ୍ଷୀ